हे समय बयसकु मोर नेलो चोरेई हे समय बयसकु मोर नेलो चोरेई को सिंधु करे देलो लुचेई को सिंधु करे देलो लुचेई हे समय नेहुरा होछि अली मु करुछि मो पिला दिन मते दियो फेरेई मो पिला दिन मते दियो फेरेई हे समय बयसकु मोर नेलो चोरेई। अरे प्लेसटा केमती लाଗୁଛି କହିଲୁ? अरे राजा अरेंजमेंट करिछि माने 100 रे खेल हबो। आसु आसु खाइबा स्टार्ट कर देबो ना कोन? अरे खाई पी बोबाल हेबा को परा ए बंधु मिलन। अरे हे डीजे वाला अबे डीजे लगा दे डीजे मिलन मिलन आम बंधु मिलन बंधु मिलन देखरे समय बड़ बड़ आजिर बंधु मिलन सबुठ मूल्यवान देखरे देखरे समय बड़ बड़ करिछि आज से बंधुर मिलन अनेक दिनर अदेखा खुशी आमरी हाथरे पड़िछि रे खसी अनेक दिनर अदेखा खुशी आमरी हाथरे पड़िछि रे खसी छन हेउछि आमरी मन छन हेउछि आमरी मन धन्य हेई गला मो जीवन बंधु मिलन आजी बंधु मिलन बंधु मिलन आजी बंधु मिलन। मटन चाकिलानी अरे मटन सिजु कि न सिजु देखलु देखलु केमती बंटी केमती मटन चाकी साइलानी। अरे आग पेट पूजा तापर मजा तम मानु को पारी हबनी स्कूल रे जेमिति उत्पात होथला एबे भी होछ। अरे से सब बळे सेया अरे सदा बेले कोन सेया बोली वर्तमान या करिवो ए भाई ए परा बंधु मिलन रे पिला दिन कथा पड़ई मन हजी तो जाइछि से पुरुणा दिन विद्यालय दिखाड़ा के हाथ कोठारे मौज करिबा दिन जाइछि सरी दिलर
ପଖାଳ ଧାନ କଟା ବେଳ ଧାନ ବେଙ୍ଗଳାକୁ ଶୀତୁଆ ସକାଳ କୁଆର ପୁନି ରଜ ଦୋଳି ଖେଳ ଖୁଦୁରୁ କୁଣି ପହଞ୍ଚରେ ଖେଳ ସବୁ କଥା ଲାଗେ ଆଜି ସପନ ବନ୍ଧୁ ମିଳନ ଆଜି ବନ୍ଧୁ ମିଳନ ବନ୍ଧୁ ମିଳନ ଆଜି ବନ୍ଧୁ ମିଳନ ଚାହୁଁଛୁ ଦିନ ସରିବ ଯାହା ହେଉ ରାଜା ପାଇଁ ଆଜି ଆମେ ସମସ୍ତେ ମିଶିପାରିଲେ ରିଅଲି ଅଲ୍ କ୍ରେଡିଟ୍ ଗୋଜ୍ ଟୁ ରାଜା ଆଜି ପ୍ରୋଗ୍ରାମର ହିରୋ ମିଷ୍ଟର ରାଜା ଥାଉ ଥାଉ ଆଉ ବଡ ଲୋକିଆ ଦେଖାନି ମ ଏଠୁ ଗଲା ପରେ କାଶିଆ କିଏ ନା କପିଳା ନା ରେ ସାଙ୍ଗ ଆମେ ପରା ସମସ୍ତେ ସମାନ ଫ୍ରେଣ୍ଡସିପ ପାଖରେ ବଡ ସାନର ସ୍ଥାନ ନାହିଁ ଆଲୋ ମକର ତୋ ବରକୁ ଆଣିଲୁନି ସିଏ ପରା ରେଷ୍ଟ ନଉଛନ୍ତି ତାଙ୍କ ଦେହ ଖରାପ କେବଳ ତମ ମାନଙ୍କୁ ଦେଖିବି ବୋଲି ପୁଅକୁ ଧରି ଆସିଛି ସତରେ ମକର ଏଣିକି ଆମ ମାନଙ୍କର ଧୀରେ ଧୀରେ ଦେହ ଖରାପ ହେଲାଣି ଥାଉ ଆଉ ମନ ଦୁଃଖ କରୁନି ଚାହୁଁ ଚାହୁଁ ବିତି ଗଲା ଅନେକ ଦିନ ସଂସାର ଜଞ୍ଜାଳେ ଆଜି ବଦଳେ ମନ ବଢ଼ିଗଲା ଧୀରେ ଧୀରେ ସଂସାର ଭାର ଲାଗିଲାନି ଏତେ ସୁଖ ଦୁଃଖ ମୋର ବଢିଲା ବୟସ ବଢିଲା ରୋଗ ବଦଳି ଗଲାଟି କାହାର ଭାଗ୍ୟ ବନ୍ଧୁ ମିଳନର ଖବର ପାଇ ଧାଇକି ଆସନ୍ତି ଅଧୀର ହୋଇ ଭାଙ୍ଗି ଯାଏ ଏଠି ମାନ ଅଭିମାନ ବନ୍ଧୁ ମିଳନ ଆଜି ବନ୍ଧୁ ମିଳନ ବନ୍ଧୁ ମିଳନ ଆଜି ବନ୍ଧୁ ମିଳନ ବଢିଆ ହେଲା ବଢିଆ ଓ ଫଟୋ ସେସନ ପୁରା ଜମିଗଲା ସତରେ ସମୟଟା ଚାଲିଗଲା ହେଲେ ଜାଣି ହେଲାନି ଶୁଣ ସାଙ୍ଗମାନେ ଆର ବର୍ଷର ବନ୍ଧୁ ମିଳନ ହବ ସତରେ ସାଙ୍ଗମାନେ ଆମର ସୌଭାଗ୍ୟ ଅନେକ ଦିନ ପରେ ଆମେ ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇଛୁ ଜଗନ୍ନାଥ କରନ୍ତୁ ସବୁ ବର୍ଷ ଆମେ ଏମିତି ଗୋଟାଏ ଜାଗାରେ ସମସ୍ତେ ଏକାଠି ହବୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହସ ଖୁସି ସରିଗଲା ଏଥର ଯିବା ବନ୍ଧୁର ବନ୍ଧୁତାରେ ଗର୍ବ କରିବା ନାଚିବା ଗାଇବା ଆମେ ସଭିଏ ମିଶି ମଉଜ କରିବା ପୁଣି ଏକାଠି ବସି ଆମରି ବନ୍ଧୁତା ଯୁଗ ଯୁଗର ସାହା ହେବେ ପୁଣି କଳା ଠାକୁର ଆମରି ବନ୍ଧୁତା ଯୁଗ ଯୁଗର ସାହା ହେବେ ପୁଣି କଳା ଠାକୁର ସାକ୍ଷୀ ରହିଲା ଏ